ଆଉ ଆମେ ଯାଉଛୁ ବର୍ତ୍ତମାନ ସବୁ ପିଲା ଗୋଟେ ସାଇଡରେ ହାଏ ହାଏ କହୁଛନ୍ତି ଆମ ହଗା ଜଗନ ସରି ମୁଁ କହିଥିଲି ନା କହିବି ବୋଲି ଏ ମାମା କେତେ ପ୍ରକାର ନା ତାର କହିଲି ସମସ୍ତେ ଯାଉଛୁ ବର୍ତ୍ତମାନ ଘରକୁ ଆଉ କ'ଣ କହିବା ଆଉ କିଛି କହିବାକୁ ଭାଷା ନାହିଁ ଟିକେ ଭିଉ ଦେଖିଦିଏ ଆଗ ଘରଟା ଆଗ ଘର ଏଇଠି ଆଗରେ ଦେଖିକି ଯେତିକି ପଛରେ ଯେତିକି ସବୁଆଡ଼େ ଲୋକ ଆମେ ବର୍ତ୍ତମାନ ଯାଉଛୁ ଆଉ କିଛି କହିବା ନାହିଁ ଏଇ ପିଲା ଖାଲି ଝିଅ ଦେଖିବାକୁ ଯାଇଥିଲା କିଛି ନହେଲେ ତାର କାମ ନାହିଁ ଖାଲି ଝିଅ ବୁଲୁଛି ଭଗବାନ ମୁଁ ଏଇଟା ସର୍ଟ ଭିଡ଼ିଓ ପକେଇବି ଦେଖିବ ସବୁ ଇଏ ବୋଉ ଛାଡୁ ନଥିଲା ହଁ ଖାଲି ଯାତ୍ରାରେ ହାଇ ହାଇ ହଉଛି ଆଉ ଆମର କିଛି କହିବା ନାହିଁ ଖାଲି ଲାଷ୍ଟ ଥରେ କହିବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ।